ଜୟ ଜଗନ୍ନାଥ। ମୁଁ ବାହୁଡ଼ାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବୁଧଦେବ ଜେନା, ବି ଓଡ଼ିଆ ନ୍ୟୁଜ୍ ଲାଇଭ୍। ଆମେ ବର୍ତ୍ତମାନ ଆସିକିରି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି। ଆମର ଟିକିଏ ଆସିବା ଲେଟ୍ ହେଲା। ତା ଭିତରେ ଆମର ବଡ଼ ଠାକୁର ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥରେ ବିଜେ କରିଗଲେଣି। କାଳିଆର ପହଣ୍ଡି ଚାଲିଛି। ଅଗଣିତ ଭକ୍ତମାନଙ୍କ ଭିତରେ କାଳିଆ ପହଣ୍ଡି ତାର କରୁଛି। ପ୍ରଶାସନ ତା ବାଟରେ ସଚେତନ ଅନୁସାରେ ଠିକ୍ ଭାବରେ କାମ କରୁଛି ଏବଂ ବହୁ ମାନ୍ୟଗଣ ଋଷି ବ୍ୟକ୍ତିମାନେ ସମସ୍ତେ ଆସିଛନ୍ତି। ବହୁ ବିଶିଷ୍ଟ ଲୋକମାନେ ପଦାର୍ପଣ କରିଛନ୍ତି। ଅଗଣିତ ଜନସମୁଦ୍ର। ଇଏ ବଡ଼ ଦାଣ୍ଡ ଆଉ ଦାଣ୍ଡ ହେଇକି ନାହିଁ। ଇଏ ବଡ଼ ଦାଣ୍ଡରେ କେବଳ ଜନତା ଜନ ଏବଂ କେବଳ ମଣିଷ। ସେ ସମସ୍ତଙ୍କର ଗୋଟିଏ ଇଚ୍ଛା, ଗୋଟିଏ ଆଶା, ଆମେ ରଥରେ କାଳିଆକୁ ଦେଖିବୁ। ପହଣ୍ଡି କାମ ଚାଲିଛି। ମାଉସୀ ମାଙ୍କ କତୁରୁ ବିଦାୟ ନେଇ ବର୍ତ୍ତମାନ ଜଗା ବଡ଼ ଦାଣ୍ଡରେ ପହଣ୍ଡିରେ ପହଣ୍ଡି ଚାଲିଛି। ପହଣ୍ଡିରେ ସେ ଝୁଲି ଝୁଲି, ହଲି ହଲି, ଟାହିଆକୁ ହଲାଇ ଆଜି ଭଲ ଭାବରେ ଦର୍ଶନ ଦେଉଛନ୍ତି। ତାଙ୍କର ମନେ ପଡୁଛି ସେଇ ଗୁଣ୍ଡିଚା ମାଙ୍କ କଥା। ପୁଣି ଆର ବର୍ଷକୁ ଆସିବା ଯାଏଁ ସେ ଛାଡ଼ିକି ଆସିବା ପାଇଁ ଆସିପାରୁନାହାନ୍ତି। ଚକୁଳି ପିଠା, ପୋଡ଼ ପିଠା, ମୋହନ ଭୋଗ, ଦହି ପଖାଳ ଆକୁ ସବୁ ଖାଇଲା ପରେ ବି ପୁଣି ତାଙ୍କର ମାଙ୍କ ପ୍ରତି ଇଚ୍ଛା ଶକ୍ତି ବଢ଼ିଯାଇଛି। ତେଣୁକରି ସେ ଚିନ୍ତା କରୁଛନ୍ତି ଯେ ମୁଁ ମାଆକୁ ଛାଡ଼ିକିରି ଏଠୁ ଯିବି କେମିତି? ଗୁଣ୍ଡିଚା ରାଣୀକି ଛାଡ଼ିକି ଯାଉନାହାନ୍ତି। ଭାଇ, ବଡ଼ ଭାଇ, ଭଉଣୀ ଏସବୁ ରଥରେ ବିଜେ କରିଗଲେଣି, କିନ୍ତୁ ମା ଜଗନ୍ନାଥ ପହଣ୍ଡିରେ ଝୁଲି ଝୁଲିକି ରଥକୁ ଆସୁଛନ୍ତି। ମୁଁ ଆପଣଙ୍କୁ କହି ରଖିଥିଲି ଗୁଣ୍ଡିଚାରେ ଯେ ମୁଁ ଆପଣଙ୍କୁ ବାହୁଡ଼ାର ଲାଇଭ୍ ଟେଲିକାଷ୍ଟ ଦେଖେଇବି ବୋଲି। ତେଣୁକରି ଆମକୁ ଆଉ କିଛି ସମୟ ଭିତରେ ଜଗନ୍ନାଥ ରଥ ଉପରକୁ ଯିବେ। ରଥ ଉପରକୁ ଗଲା ପରେ ରଥ ଚାଲିବା ଷ୍ଟାର୍ଟ ହବ। ରଥ ଚାଲିଲେ ଏଇ ଯୋଉ ଅଗଣିତ ଭକ୍ତମାନେ, ଏଇ ଯୋଉ କୋଟି କୋଟି ଭକ୍ତମାନେ ବଡ଼ ଦାଣ୍ଡରେ ଆଜି ପଦାର୍ପଣ କରିଛନ୍ତି, ଆଜି ସମୁଦ୍ର ଜନ ସମୁଦ୍ର ହୋଇଯାଇଛି ପୁରୀ ବଡ଼ ଦାଣ୍ଡ। ପୁରୀ ବଡ଼ ଦାଣ୍ଡରେ ଆଜି ଖୁଦ ପକେଇବାକୁ ଜାଗା ନାହିଁ। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ନା ବଡ଼ ଧାମ, ସବୁ ବଡ଼ ଏଠି। ସାରା ପୃଥିବୀରେ ଗୋଟିଏ ଦେବତା, ସେ ହିଁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ତେଣୁକରି ଆର ଏପିସୋଡରେ ମୁଁ ଆପଣଙ୍କୁ ରଥ ଟଣାର ଦୃଶ୍ୟ ଦେଖେଇବି। ଆପଣମାନେ ଆମ ଲାଇଭରେ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଆପଣଙ୍କୁ ନେଇଯିବି ରଥ ଟଣାର ଦୃଶ୍ୟ ଯାଏଁ। ରହିଲି, ଜୟ ଜଗନ୍ନାଥ।